ଏକ ବିଲେଇ ବହୁତ ଚତୁର ଏବଂ ସଚେତନ ଥିଲା ଏବଂ ତାଙ୍କର ଚତୁରତା ଏବଂ ସତର୍କତା ଦେଖି ମୂଷାମାନେ ମଧ୍ୟ ସତର୍କ ହୋଇଯାଉଥିଲେ ଏବଂ ବର୍ତ୍ତମାନ ବିଲେଇ ମୂଷାମାନଙ୍କ ପାଖରେ ପହଞ୍ଚିବାରେ ଅସମର୍ଥ ହେଲା। ଏକ ସମୟ ଆସିଲା, ଯେତେବେଳେ ବିଲେଇ ଭୋକରେ ପୀଡ଼ିତ ହେବାକୁ ଲାଗିଲା, କାହିଁକି ନା ସେ ଗୋଟିଏ ବି ମୂଷା ଧରି ପାରିଲା ନାହିଁ, କାରଣ ସେମାନେ ବିଲେଇର ଶବ୍ଦ ଶୁଣିବା ମାତ୍ରେ ସେମାନେ ଶୀଘ୍ର ନିଜ ଘରେ ଯାଇ ଲୁଚି ରହୁଥିଲେ। ବିଲେଇ ଭୋକରୁ ରକ୍ଷା ପାଇବା ପାଇଁ ଯୋଜନା ପ୍ରସ୍ତୁତ କଲା। ତାପରେ ତା ମନକୁ କିଛି ବୁଦ୍ଧି ଆସିଲା ଏବଂ ସେ ଏକ ଟେବୁଲ ଉପରେ ଶୋଇ ରହିଲା। ସେ ସମସ୍ତ ମୂଷାମାନଙ୍କୁ ଭାବିବାକୁ ବାଧ୍ୟ କରିଦେଲା ଯେ ସେ ମରିଯାଇଛି ବୋଲି। ସମସ୍ତ ମୂଷା ବିଲେଇକୁ ନିଜ ଗାତରୁ ଏହିପରି ଶୋଇଥିବାର ଦେଖୁଥିଲେ। ସେମାନେ ଜାଣିଥିଲେ ଯେ ବିଲେଇଟି ବହୁତ ଚତୁର, ତେଣୁ କୌଣସି ମୂଷା ସେମାନଙ୍କ ଘରୁ ବାହାରି ନଥିଲେ। କିନ୍ତୁ ବିଲେଇ ମଧ୍ୟ ହାରିବା ମଧ୍ୟରେ ଜମା ନୁହଁ। ସେ ଦୀର୍ଘ ସମୟ ଧରି ଟେବୁଲ ଉପରେ ପଡି ରହିଲା। ଧୀରେ ଧୀରେ ମୂଷାମାନେ ବିଲେଇ ମରିଗଲା ବୋଲି ଭାବିବାକୁ ଲାଗିଲେ। ସେମାନେ ନିଜ ଘରୁ ଉତ୍ସବ ପାଳନ କରିବାକୁ ଲାଗିଲେ। ମୂଷାମାନେ ବିଲେଇର ଟେବୁଲ ପାଖରେ ପହଞ୍ଚିବା ମାତ୍ରେ ସେ ଡେଇଁ ପଡି ଦୁଇଟି ମୂଷା ଧରିନେଲା। ଏହିପରି ଭାବରେ ବିଲେଇ ଏଥର ପେଟର ଭୋକ ମେଣ୍ଟାଇଲା, କିନ୍ତୁ ମୂଷାମାନେ ବର୍ତ୍ତମାନ ଅଧିକ ସତର୍କ ହୋଇଗଲେ। ଦୁଇଟି ମୂଷା ଖାଇବା ପରେ ବିଲେଇ ପରଦିନ ପୁନର୍ବାର ଭୋକରେ ପୀଡ଼ିତ ହେବାକୁ ଲାଗିଲା, କାରଣ ମୂଷାମାନେ ଆଉ କେବେ ବୋକା ହେବାକୁ ଚାହୁଁନଥିଲେ। ଏଥର ପୁଣି ଥରେ ବିଲେଇକୁ ପେଟ ଭରିବା ପାଇଁ ଯୋଜନା କରିବାକୁ ପଡିଲା, କିନ୍ତୁ ଏଥର ଛୋଟ ଯୋଜନା କାମ କରିବାକୁ ଯାଉନଥିଲା। ତେଣୁ ବିଲେଇ ବର୍ତ୍ତମାନ ନିଜକୁ ଅଟାରେ ଘୋଡେଇ ଦେଲା। ମୂଷାମାନେ ଏହା ଅଟା ବୋଲି ଭାବି ଏହାକୁ ଖାଇବାକୁ ଆସିଲେ, କିନ୍ତୁ ଏକ ବୁଢା ମୂଷା ସେମାନଙ୍କୁ ଅଟକାଇଲା। ଯେତେବେଳେ ସେ ଅଟାକୁ ଭଲ ଭାବେ ଚାହିଁଲେ, ସେଥିରେ ବିଲେଇର ଆକୃତି ଦେଖିବାକୁ ପାଇଲେ। ତାପରେ ବୁଢା ମୂଷା ଶବ୍ଦ କରିବା ଆରମ୍ଭ କଲା। ସେ କହିଲା, ସମସ୍ତେ ତୁମର ଘର ଭିତରକୁ ପଳେଇ ଯାଅ। ଏଠାରେ ଅଟା ଭିତରେ ଚତୁର ବିଲେଇ ଲୁଚି ରହିଛି। ବୁଢା ମୂଷାର ଶବ୍ଦ ଶୁଣି ସମସ୍ତ ମୂଷା ନିଜ ଘରକୁ ପଳେଇଗଲେ। ଯେତେବେଳେ ଗୋଟିଏ ମୂଷା ଦୀର୍ଘ ସମୟ ଧରି ବିଲେଇଙ୍କ ନିକଟକୁ ଆସିଲା ନାହିଁ, ଥକାପଣ ହେତୁ ବିଲେଇ ଉଠି ପଳାଇଗଲା। ଏହିପରି ବୁଢା ମୂଷା ତାର ଅଭିଜ୍ଞତା ସହିତ ସମସ୍ତ ମୂଷାଙ୍କ ଜୀବନ ରକ୍ଷା କଲା। ଏହି କାହାଣୀରୁ ଆମେ କଣ ଶିଖିଲେ? ବିଲେଇ ଆଉ ମୂଷାର କାହାଣୀ ଆମକୁ ଏହି ଶିକ୍ଷା ଦିଏ ଯେ ବୁଦ୍ଧି ବ୍ୟବହାର କରି ପ୍ରତାରଣାକୁ ଏଡ଼ାଇ ଯାଇପାରିବ। ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।